କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ହାସ୍ୟାସ୍ପଦ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନରେ ରହିଛି ସୁଇମିଂ ପୁଲ୍। ରାହୁଲ ଗାନ୍ଧୀଙ୍କ ପବ୍ର ଭିଡିଓ ଭାଇରାଲ ହେବା ପରେ ତାଙ୍କ ସମର୍ଥନରେ ବାହାରି କଲେ ଏହି ଦାବି। ସୋସିଆଲ ମିଡିଆରେ ହେଲେ ହଟାହଟା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଠମାଣ୍ଡୁରେ ଏକ ନାଇଟ୍ ପାର୍ଟିରେ ସାମିଲ ହୋଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବଡ଼ ବଡ଼ କଂଗ୍ରେସ ନେତା ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରି ବିଭିନ୍ନ ପ୍ରକାର ତର୍କ ଦେବାରେ ଲାଗିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ରକ୍ଷା କରିବା ପାଇଁ ଓ ତାଙ୍କ ସମର୍ଥନରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ପଶ୍ଚିମବଙ୍ଗର ମୁର୍ସିଦାବାଦଠାରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ସାମ୍ବାଦିକମାନେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନାଇଟ୍ ପାର୍ଟିର ଭିଡିଓ ବିଷୟରେ ପଚାରିଥିଲେ ସେତେବେଳେ ସେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନରେ ସୁଇମିଂ ପୁଲ୍ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ବିଦେଶ ଗସ୍ତରେ ଯାଆନ୍ତି ସେତେବେଳେ ସେ ସେହି ସୁଇମିଂ ପୁଲ୍ରେ ସ୍ନାନ କରିଥାନ୍ତି। ସେ ଆହୁରି କହିଥିଲେ ଯେ ରାହୁଲ ଗାନ୍ଧୀ ତାଙ୍କ ନିଜ ଖର୍ଚ୍ଚରେ ତାଙ୍କ ବାନ୍ଧବୀଙ୍କ ବିବାହ କାର୍ଯ୍ୟକ୍ରମରେ ନେପାଳ ଯାଇଛନ୍ତି। ନେପାଳ ଏପରି ଦେଶ ନୁହେଁ ଯେଉଁଠାକୁ କେହି ଯାଇପାରିବେ ନାହିଁ। ରାହୁଲ ଗାନ୍ଧୀଙ୍କ ଉପରେ ବିଜେପି ଯେପରି ଆକ୍ରମଣ କରୁଛି ସେଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ରାହୁଲ ଗାନ୍ଧୀଙ୍କୁ କେତେ ଡରେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି 13,000 କୋଟି ଟଙ୍କା ଦେଇ 2ଟି ନୂଆ ବିମାନ କିଣିଛନ୍ତି, ସେଥିରେ ସୁଇମିଂ ପୁଲ୍ ରହିଛି। ମୋଦି ଯେତେବେଳେ ବିଦେଶ ଯାଆନ୍ତି ସେତେବେଳେ ବିମାନରେ ଥିବା ସୁଇମିଂ ପୁଲ୍ରେ ସ୍ନାନ କରନ୍ତି। ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଧାନମନ୍ତ୍ରୀଙ୍କ ବିମାନରେ ସୁଇମିଂ ପୁଲ୍ ଥିବା ଦାବି କରିବା ସମ୍ପର୍କିତ ଖବର ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ସେ ହଟହଟାର ଶିକାର ହୋଇଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର ତାଙ୍କୁ ଉପହାସ କରିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ପ୍ରଦେଶ ବିଜେପିର ପ୍ରବକ୍ତା ତେଜିନ୍ଦର ପାଲ ସିଂ ବଗ୍ଗା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିମାନରେ ଗଲ୍ଫ କୋର୍ସ ଓ ମଲ୍ଟିପ୍ଲେକ୍ସ ମଧ୍ୟ ରହିଛି। ଅଭିଷେକ ତ୍ରିପାଠୀ ନାମକ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିମାନରେ 2ଟି କ୍ରିକେଟ୍ ଷ୍ଟାଡିୟମ ମଧ୍ୟ ରହିଛି। ସେହିପରି ଦିବ୍ୟା ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିମାନରେ ବୁର୍ଜ ଖଲିଫା ମଧ୍ୟ ରହିଛି। ରଇସ୍ ପଠାନ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିମାନରେ ସ୍ପା ଓ କ୍ରିକେଟ୍ ଷ୍ଟାଡିୟମ ମଧ୍ୟ ରହିଛି। ଆଜିର ଆଇପିଏଲ୍ ମ୍ୟାଚ୍ ଏହି ବିମାନରେ ଥିବା ଷ୍ଟାଡିୟମରେ ହେଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।